ନମସ୍କାର। ଆଜିର ଟପିକ୍ ଅଛି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଜଣେ ସାଇନ୍ସ ଟିଚରଙ୍କ ପାଇଁ ନିହାତି ଆବଶ୍ୟକ। ପ୍ରତିଦିନ ଟିଚର୍ସ ଲେସନଟିକୁ କିଭଳି ମେଣ୍ଟେନ୍ କରିବେ, ଆଜି ସେ ବିଷୟରେ ଆଲୋଚନା କରିବା। ଯଦି ଆପଣ ସାଇନ୍ସ ପଢ଼ାଉଛନ୍ତି ବା ସାଇନ୍ସ ଟିଚର୍, ତାହେଲେ ଭଲ ଭାବେ ଦେଖନ୍ତୁ ଏବଂ ଆପଣଙ୍କ ମନ ଭିତରେ ଥିବା ଡାଉଟ୍ ଗୁଡ଼ିକ ନିଶ୍ଚିତ ଦୂର ହୋଇଯିବ। ଟିଚର୍ସ ଲେସନ୍ ନୋଟ୍ ଖାତା ଅଲରେଡି ମାର୍କେଟରେ ମିଳୁଛି ବୁକ୍ ଷ୍ଟୋର୍ରେ। ଯଦି ଆପଣ ନ ପାଉଛନ୍ତି ତାହେଲେ ଏହାକୁ ଏହାର ଆଇକନ୍ ଗୁଡ଼ାକ ଲେଖି ନେଇ ପଏଣ୍ଟ ୱାଇଜ୍ ଆପଣ ପେନ୍ ପେପର ଖାତାରେ ମେଣ୍ଟେନ୍ କରିଦେବେ। ଯଦି ଆମେ ଯେତେବେଳେ ଷ୍ଟାର୍ଟ କରିବା ଟିଚର୍ ଲେସନ୍ ଖାତା, ପ୍ରତି ଛୁଟି ଦିନ ମଧ୍ୟ ଆମେ ଲେଖିବା, ସଣ୍ଡେ ବି ଲେଖିବା, ଯାହା ଗଭର୍ଣ୍ଣମେଣ୍ଟ ହଲିଡେ ରହିଛି ତାକୁ ମେଣ୍ଟେନ୍ କରିବା। ଯଦି ଆଜି କ୍ଲାସ୍ ହେଇପାରିଲାନି ତାହେଲେ ସସ୍ପେଣ୍ଡ ହେଲା ବୋଲି ମଧ୍ୟ ଲେଖିବା। ଆମର ଏଜ୍ ୟୁଜୁଆଲ୍ ଟିଚର୍ସ ଆଟେଣ୍ଡାନ୍ସ ମାନେ ଟିଚର୍ ଲେସନ୍ ନୋଟ୍ଟା ଏଜେ ଗୋଟେ କ୍ଲାସ୍ ରୁମ୍ ପାଇଁ ବହୁତ ଦରକାର। ତ ତେଣୁ କ'ଣ ହଉଛି ନା, ଫାର୍ଷ୍ଟ ପଏଣ୍ଟରେ ହେଉଛି ଡେଟ୍ ଅଛି, ତ ଡେଟ୍ଟାକୁ ଫାର୍ଷ୍ଟ ଆମେ ଡେଟ୍ ମେନ୍ସନ୍ କରିଦେଲେ ଦେଖନ୍ତୁ 1/1/2024 ମନ୍ଡେ ଥିଲା, ଏଇଟା ଯୋଉ ନ୍ୟୁ ଇୟର 2024 ଏହାକୁ ଯୋଉ ହଲିଡେ ବୋଲି ମେନ୍ସନ୍ କରିଦେଲେ। ନେକ୍ସଟ ଡେଟ୍ରେ ରହିଛି 22/1/2024 ଆମେ ଫାର୍ଷ୍ଟ ଡେଟ୍ ଲେଖିବା ଏବଂ ଡେ ଲେଖିଦେବା। ଉଇଥ୍ ପିରିୟଡ୍ ଅଛି ଫାର୍ଷ୍ଟ ପିରିୟଡ୍, କ୍ଲାସ୍ 10 କ୍ଲାସ୍, ଏଇଟା ଗୋଟେ ଏକ୍ସାମ୍ପଲ୍ ହେଇଛି 6, 7, 8, 9, 10 ପାଇଁ ସମାନ ରହିଛି। ତେଣୁ ଆପଣ ଯେକୌଣସି କ୍ଲାସ୍ର ସମାନ ଜିନିଷ ହିଁ ଲେଖା ରହିବ। ତାପରେ ଅଛି ସବଜେକ୍ଟ ଏସ୍ସିପି ବା ଭୌତିକ ବିଜ୍ଞାନ। ଟପିକ୍ ଆମେ ଟପିକ୍ କ'ଣ କଲେ ନା, କାର୍ବନ ଓ ଏହାର ଯୌଗିକ ବିଷୟରେ ଗୋଟେ ଟପିକ୍ ନେଲେ 10 କ୍ଲାସ୍ ବହିରେ। ତାପରେ ଆସିଲା ସଫ୍ଟ ଟପିକ୍, ତ ସଫ୍ଟ ଟପିକ୍ରେ ବହିରେ କ'ଣ ହେଉଛି ନା, ସଂରଚନାତ୍ମକ ଆଇସମର ସମ୍ବନ୍ଧୀୟ ତଥ୍ୟ ବିଷୟରେ ଆମେ ଗୋଟେ ପଏଣ୍ଟ ନେବା। ଆଉ ଗୋଟେ ପଏଣ୍ଟ ଅଛି ହେକ୍ସନର ସଂକେତ ଓ ପରମାଣୁ ସଜ୍ଜା। ଆପଣ ଏଇଟାକୁ ସିରିୟସଲି ମନେ ରଖିବେ, ଆପଣ 45 ମିନିଟ୍ ଯଦି କ୍ଲାସ୍ ମିଳିଛି ତାହେଲେ 45 ମିନିଟ୍ ଯେତିକି କମ୍ପ୍ଲିଟ୍ ହେଇପାରିବ ତ ସେତିକି ହିଁ ଟପିକ୍କୁ ନିଆଯିବ। ତାପରେ ଆସିଲା ଲର୍ଣ୍ଣିଂ ଆକ୍ଟିଭିଟି ଟୁ ବି ଟେକନ୍ ଅପ୍, ଆମେ କ'ଣ କ'ଣ ଆକ୍ଟିଭିଟି ସେଠି କ୍ଲାସ୍ ରୁମ୍ରେ କରିବା। ନା ସଂରଚନାତ୍ମକ ଆଇସମର ଦୁଇଟା, ଗୋଟେ ଏକା ପରମାଣୁ ସଂକେତ ଆଉ ଗୋଟେ ହେଉଛି ପରମାଣୁ ସଜା ପୃଥକ। ତ ଗୋଟେ ଫାର୍ଷ୍ଟ ହେଲା ବ୍ୟୁଟେନ୍, ଗୋଟେ ପରମାଣୁ ସଜା ହେଇଛି ସ୍କେଲିଟନ୍ ପଦ୍ଧତି, ଆଉ ଗୋଟେ ଆଇସୋବ୍ୟୁଟନ୍ ମଧ୍ୟ ଏଇଟା ମାନେ ସ୍କେଲିଟନ୍ ପଦ୍ଧତି ବା ଶୃଙ୍ଖଳ ଚୟନ ଭାବରେ କରିଛୁ ଏବଂ ଖାତାରେ ତାକୁ ମଧ୍ୟ ଦେଇଛୁ ଏବଂ ପିଲାଙ୍କୁ ବ୍ଲାକ୍ ଗୋଟେ ଜିନିଷ ବୁଝେଇବା। ଏବଂ ଇଏ ଗଲା ଫାର୍ଷ୍ଟ ପଏଣ୍ଟର। ନେକ୍ସଟ ପଏଣ୍ଟ ଯୋଉ ହେକ୍ସନ୍ ଥିଲା ପରମାଣୁ ସଜାରେ କ'ଣ ହେଉଛି ନା, ହେକ୍ସନ୍ ସିମ୍ବଲ ଲେଖିଦେଲେ C6H2। ତ ଏତିକି ପଢ଼ିବା ପାଇଁ ମୋତେ କିଛି TLM ଆବଶ୍ୟକ, ତ TLM ଏଠି କମ୍ପ୍ଲିଟଲି ଆକୁ ଲେଖିବାକୁ ପଡ଼ିବ। ତ ଏଥିରେ କ'ଣ ହେଲା, PPT, ତାପରେ ଅଛି ସ୍ମାର୍ଟବୋର୍ଡ ଯୋଉଟାକି ପ୍ରେଜେଣ୍ଟେସନ୍ କରିବା ପାଇଁ ଯାହା ଯାହା ମୁଁ ପ୍ରିଭିୟସ୍ ଡେରେ ତିଆରି କରିଦେଇଥିଲି। ଆଉ ଲେସନ୍ଟିକୁ କରିବା ପାଇଁ ଆପଣ କ୍ଲାସ୍ ଯିବା ଆଗରୁ ହିଁ ବା ପୂର୍ବ ଦିନ ଏହାକୁ ଖାତା କମ୍ପ୍ଲିଟ୍ କରିଦେବେ। ଏବଂ ସ୍ମାର୍ଟବୋର୍ଡ ଉଇଥ୍ କାର୍ବନ୍ ମଡେଲ, କିଛି ଫିଜିକାଲ୍ ମଡେଲ ବା କାର୍ବନ୍ ମଡେଲ ତାକୁ ନେବା କ୍ଲାସ୍ ରୁମ୍କୁ, ଏବଂ ଏହାକୁ ହିଁ ଲେସନ୍ ମାନେ ଆମେ TLM ତାକୁ ଦେଖେଇ ପାରିବା। ନେକ୍ସଟ ଏବେ ଆସିଲା, ପଢ଼ିସାରିଲା ପରେ ଆମେ ଇଭାଲୁଏଟ୍ କ୍ୱେଶ୍ଚିନ୍ ଛାତ୍ରଛାତ୍ରୀଙ୍କୁ କିଛି ପଚାରିବା, ତ ତା ବିଷୟରେ ସେ ଛାତ୍ରଛାତ୍ରୀ ଯୋଉଟା ପଚାରିବା ସେଇ କ୍ୱେଶ୍ଚିନ୍କୁ ଆମେ ଦେଖିବା। କ୍ୱେଶ୍ଚିନ୍ ପେଣ୍ଟେନ୍ର 3ଟି ସଂରଚନାତ୍ମକ ଆଇସମର ଗୁଡ଼ିକ ଲେଖ, ହେକ୍ସନ୍ ଆଣବିକ ସଂକେତ ଡ୍ୟାସ୍, ତାପରେ ହେକ୍ସନ୍ର 4ଟି ସଂରଚନାତ୍ମକ ଆଇସମର ଲେଖ। ତ ଏଇ 3ଟା କ୍ୱେଶ୍ଚିନ୍, ଏଇଟା ଗୋଟେ ସର୍ଟ ଟାଇପ୍ର କ୍ୱେଶ୍ଚିନ୍ ହେଲେ ବେଷ୍ଟ ହୁଏ, ଆପଣ ସର୍ଟ ଟାଇପ୍ର କ୍ୱେଶ୍ଚିନ୍ ହିଁ ନେବେ ଏବଂ କିଛି ଟାସ୍କ ମଧ୍ୟ ତାଙ୍କୁ ହୋମୱାର୍କ ପିଲାଙ୍କୁ ଦେବେ ବୋଲି ଏଇ ଜାଗାରେ ମଧ୍ୟ ଲେଖିପାରିବେ ଯେ ତାଙ୍କୁ ଏକ୍ସରସାଇଜ୍ ବା ପର୍ସନାବଳୀ ଗୁଡ଼ିକ ଦିଆଗଲା। ତାପରେ ଆସିଲା ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍ କ'ଣ ବାହାରିବ ସେ ଜାଗା, ତା ଛାତ୍ରଛାତ୍ରୀମାନେ ସଂଗ୍ରାତ୍ମକ ଆଇସମର ପୃଥକୁ ବୁଝେଇ ପାରିବେ ଓ ହେକ୍ସନ ପରମାଣୁ ସୁଧା କରିପାରିବେ। ଏତିକି ହେଲା ଲର୍ଣ୍ଣିଂ ଆଉଟକମ୍, ଯେକୌଣସି ବିଷୟ ପଢ଼ନ୍ତୁ କିଛି ଲର୍ଣ୍ଣିଂ ଆଉଟକମ୍ ଯାହା ଯାହା ତାଙ୍କ ଭିତରେ ଡାଉଟ୍ଟା କ୍ଲିଅର୍ ହେବ ସେଇ ସବୁ ମେନ୍ସନ୍ କରିବେ। ତାପରେ ହେଲା ପ୍ରୋଜେକ୍ଟ ୱାର୍କ ଟୁ ବି ଆସାଇନ୍, ଏଠି ଯଦି ପ୍ରୋଜେକ୍ଟ କିଛି କରି ଲେଖିବେ, ତାପରେ ସିନିୟର ଦେବତା ଟିଚର, ସିନିୟର ଦେବତା ହେଡ଼ମାଷ୍ଟର। ଯଦି ଆପଣ ଏଇ ରିମାର୍କ ଅଛି ଯେହେତୁ ଏଠି ଯଦି କ୍ଲାସ୍ କରିପାରିଲେନି ତାହେଲେ କ୍ଲାସ୍ ନଟ୍ ଟୁ ବି ଡୋନ୍, ବା ଆପଣ ଯାହା ବି ଚାହିଁବେ ଯଦି ପୁଅର ଷ୍ଟ୍ରେଙ୍ଗଥ ଅଛି ଷ୍ଟୁଡେଣ୍ଟ ମାନଙ୍କର ତାହେଲେ ଲେଖିଦେଉଛନ୍ତି ଆଜି କ୍ଲାସ୍ ହୋଇପାରିଲା ନାହିଁ, ତାହେଲେ ଏଠି କ'ଣ ଅଛି ନା, ଏଇ ଯୋଉ ପେଜ୍ଟା ଆପଣ ଫୁଲ୍ ପେଜ୍ ଦେଖନ୍ତୁ, ଏଇଟାକୁ କମ୍ପ୍ଲିଟଲି ଫୁଲ୍ ପେଜ୍ଟେ ରହିଛି ଏବଂ ଆପଣଙ୍କର
ଡାଉଟ୍ ଗୁଡ଼ା ନିଶ୍ଚିତ କ୍ଲିୟର ହେଇଥିବ। ଆଉ କିଛି ନୂଆ ଜାଣିବା ପାଇଁ ଚାହିଁଲେ କମେଣ୍ଟରେ ଜଣାନ୍ତୁ ଏବଂ ଆମ ସହିତ ଲାଇକ୍ ସବସ୍କ୍ରାଇବ୍ କରିବେ।